ସ୍ୱାଧୀନତା ଉପଲକ୍ଷେ ମୁଁ ଆଜି ବନଉଛି ଗରମା ଗରମ ମସଲା ହଳଦିଆ ଆଳୁ ମସଲା ଆଳୁ ପରଟା, ଯେଉଁଟାକି ମୋ ଝିଅର ଇଚ୍ଛାରେ ଆଜି ବନେଇଛି। ଆଜି ଯେହେତୁ ଅଗଷ୍ଟ 15 ବା ଆମର ସ୍ୱାଧୀନତା ଦିବସ ଥିଲା, ତାର ଟିକେ ଆଜି କେମିତି କ'ଣ ଇଚ୍ଛା ଥିଲା, ମାମା ମୋ ପାଇଁ ଟିକେ ଆଳୁ ପରଟା ବନେଇ ଦିଅ। ବାସ୍ ସକାଳୁ ଉଠିକି ପ୍ରିପାରେସନରେ ଲାଗି ପଡ଼ିଲି। ପ୍ରଥମେ ଆଳୁ ମସଲା ମୁଁ ତିଆରି କରିଦେଲି। ତାପରେ ଅଟା ଗୁଡ଼ାକ ଆଗରୁ ଚକଡ଼ିକି ରଖିଦେଇଥିଲି। ପ୍ରଥମେ ତାକୁ ଗୋଲ ଗୋଲ କରିକି ତା ଭିତରେ ଏମିତି ପୁର ଦେଇକି ତାକୁ ରୁଟି ଭଳିଆ ବେଲି ଦେଇଥିଲି। ତାପରେ ଆଉ କ'ଣ, ଗରମ ଗରମ ତାୱାରେ ପକେଇ ଦେଇକି ଏପଟ ସେପଟ କରି ଭଲ ଭାବରେ ଘିଅ ପୁରା ପକେଇ ତାକୁ ସେକିଦେଲି। ତାପରେ 2 ମିନିଟ୍ରେ ଆମର ହେଇଗଲା ଗରମ ଗରମ ଆଳୁ ପରଟା। ତା ସହିତ ଟମାଟୋ ସସ୍ ସାଙ୍ଗରେ ମୋ ଝିଅକୁ ଦେଲି, କାହିଁକି ନା ସେ ଖାଇସାରିଲା ପରେ ଯିବ ସ୍କୁଲକୁ। ତାଙ୍କର ଆଜି ସ୍କୁଲରେ ଫ୍ଲାଗ ହୋଷ୍ଟିଂ ହେବାର ପ୍ରୋଗ୍ରାମ ଥିଲା, ତ ସେଥିପାଇଁ ସେ ତାକୁ ଜଲ୍ଦି ଜଲ୍ଦି ଖାଇକି ସେ ଯିବାର ଥିଲା। ମୁଁ କହିଲି ଜଲ୍ଦି ଫିନିଶ୍ କରିଦିଅ। ସେ ଖାଇକି ଗଲା ପରେ ମୁଁ ମୋର ଏଠି ବ୍ରେକଫାଷ୍ଟ ଆଳୁ ପରଟା ଦହି ଆଉ ଟମାଟୋ ସସ୍ ସହିତ ମୁଁ ଖାଇଲି।